ବିଜେଡି ଭିତରେ କେଁ। ମନ୍ତ୍ରୀ ସାଂସଦଙ୍କ କଥାରେ ରହୁନି ତାଳମେଳ। ମନ୍ତ୍ରୀଙ୍କୁ ପରୋକ୍ଷରେ ଟାର୍ଗେଟ କରୁଛନ୍ତି ସାଂସଦ। ସାଂସଦ, ମୁଖ୍ୟ ଶାସନ ସଚିବ ଗୋଟେ କଥା କହୁଥିବା ବେଳେ ମନ୍ତ୍ରୀ କହୁଛନ୍ତି ଅନ୍ୟ ଗୋଟେ କଥା। ଓଡ଼ିଶାରେ ଟାଟା ଯେବେଠୁ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଛି, ସେବେଠାରୁ ଓଡ଼ିଶାବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଇନ୍ ଆସୁଛି କମ୍, କଟୁଛି ବେଶୀ। ଯାହାକୁ ନେଇ ଏବେ ବିଜେଡି ବିଜେଡି ଭିତରେ ଆରମ୍ଭ ହୋଇଛି ବାଡ଼ିଆ ପିଟା। ଶକ୍ତିମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ନିଜ ଦଳର ସାଂସଦ। ନାଁ ନ ନେଇ କରୁଛନ୍ତି କଡ଼ା ସମାଲୋଚନା। ଆଉ ଏପଟେ ଶକ୍ତିମନ୍ତ୍ରୀ ଲାଇନ୍ କାଟିବାକୁ ନେଇ ପଢ଼ାଉଛନ୍ତି ଟ୍ରିପ୍ ଆଉ କଟ୍ ପାଠ। ପାୱାର କଟ୍ କୋଉଠି ହଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଯୋଉ ହାରରେ ଉପଭୋକ୍ତା ମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯୋଉ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ୍ ସମ୍ଭାଳିବାର କାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କାପାସିଟି ବାହାରେ ଯେତେବେଳେ ଲୋଡ୍ ହଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଟା ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଚ୍ୟାଲେଞ୍ଜ। ଗତ କିଛି ଦିନ ପୂର୍ବେ ମଧ୍ୟ ମୁଖ୍ୟ ଶାସନ ସଚିବ ଲାଇନ୍ କାଟିବାକୁ ନେଇ ଝାଡ଼ିଥିଲେ ଅସନ୍ତୋଷ। କିନ୍ତୁ ତାଙ୍କ କଥାକୁ ବାସି ଡ୍ୟାସ୍ରେ ବି ଖାତିର କଲାନି ଟାଟା କମ୍ପାନୀ। ଯାହାର ମାନେ ହେଲା, ତୁ ଗୁହାରି କରିଛୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ଆଉ ଏପଟେ ଶକ୍ତିମନ୍ତ୍ରୀ ନିଜ ଦୋଷ ମାନିବା ପାଇଁ ନାରାଜ। ଆଉ ଆଜି ରାଜ୍ୟରେ ଉଠିଥିବା ଏ ବିଦ୍ୟୁତ ଝଡ଼ ଆଗାମୀ ଦିନରେ ତାହା ତୋଫାନରେ ବିଜେଡିକୁ ମଧ୍ୟ ଓଡ଼ିଶାରୁ ଉଠେଇ ନେବ। ଆଉ ଏଇ ବିଦ୍ୟୁତ ଝଡ଼ରେ ଖିନଭିନ ହେଇଯିବ ବିଜେଡି। ଆଜି ଯେମିତି ଓଡ଼ିଶାବାସୀ ଏ ଗରମରେ ହେଉଛନ୍ତି କଲବଲ, ଆଗାମୀ ଦିନରେ ବିଜେଡି ନେତାଙ୍କୁ ଏହି କଲବଲ ପଡ଼ିବ ଭାରି। ଖୋଦ୍ ମୁଖିଆ ଡାକିବେ ତ୍ରାହି ତ୍ରାହି।